ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିର ଆଜିର ଅଧ୍ୟାୟରେ। ଭୁବନେଶ୍ୱର ପାଖରୁ ବାହାରି ନନ୍ଦନକାନନ ବାରଙ୍ଗ ପାର ହେଲା ପରେ ଆମର ସେ ପୁରୁଣା ଅନୁଗୁଳ ଆଉ ସମ୍ବଲପୁର ରାସ୍ତା କିଛି ବାଟ ଆସିଲେ ବାଁ ପଟକୁ ବଙ୍କି ଆସିଛି ବାଙ୍କି ଆଡ଼କୁ ରାସ୍ତା, ସେଠୁ ପଳେଇ ଆସିଲେ ପଡ଼ିବ ଜାତ ମୁଣ୍ଡିଆ ଛକ, ଛକ ପରେ ଇଏ ପୋଲ, ତାପରେ ପଡ଼ିବ ସୁବର୍ଣ୍ଣପୁର, ତାପରେ ଆମ ଗାଁ ଯେଉଁଠିକି ଆଜି ଆମେ ଯିବା। ଏଇ ପୋଲ ତିଆରି ହେଲା ପରେ ଶହ ଶହ କହିଲେ ଭୁଲ ହବ, ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟି ଉଠିଥିଲା। ଠିକ ସେମିତି ଆମ ଗାଁ ବି ଅନେକ ଲୋକଙ୍କ ମୁହଁରେ ହସ ଫୁଟେଇ ଦେଇଛି ତାର ଜ୍ଞାନ ଗାରିମାକୁ ନେଇ। ଖାଲି ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିବା ବ୍ୟକ୍ତିତ୍ୱ ଆମରି ଗାଁରେ ଅଛନ୍ତି, ଘୋଡ଼ାବର। ମହାନଦୀ, ମହାନଦୀ ସେପଟରେ ଅଂଶୁପା, ପ୍ରକୃତିରେ ଭରପୁର ଅଂଶୁପା ହ୍ରଦ, ତା ମଝିରେ କିଣା ଆମ ଗାଁ, ଚାରିପାଖରେ ପାହାଡ଼ ପର୍ବତ ଘେରା ରହିଛି। ଗାଁଟି ବୁଲିଲେ ତ ସୁନ୍ଦର ଲାଗିବ, ଏବଂ ଯେଉଁ ଜ୍ଞାନୀ ଗୁଣୀମାନେ ଜନ୍ମ ହେଇଛନ୍ତି ସେ ଗାଁରେ ତାଙ୍କ ବିଷୟରେ ଶୁଣିଲେ ଆପଣଙ୍କୁ ମଧ୍ୟ ଆହୁରି ଭଲ ଲାଗିବ। ଗାଁରେ ପଶୁ ପଶୁ ସଂକୀର୍ତ୍ତନ, ବା ଧନ୍ୟବାଦ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା। ଶ୍ରୀଯୁକ୍ତ ଧର୍ମାନନ୍ଦ ଚୌଧୁରୀ ମହୋଦୟ, ଆଦର୍ଶ ଶିକ୍ଷକ ହିସାବରେ ଆପଣ ତ ଆମ ଗାଁ ପାଇଁ ଗର୍ବ ଗୌରବ। ଯାହା ବି ହଉ, ମୁଁ ହେଲେ ଜାଣିବାକୁ ଚାହୁଁଛି ଗାଁର ନାମକରଣ ଏମିତି ଏକ ନାମକରଣ କାହିଁକି ହେଲା ଘୋଡ଼ାବର? ଏ ଗୋଟିଏ ଆଜ୍ଞା ସ୍ୱତନ୍ତ୍ର ନାମକରଣ ଘୋଡ଼ାବର। ଅନତୁଦିତରେ ସରଣ୍ଡା ବାହାଡ଼ ଅବସ୍ଥିତ, ସେ ସରଣ୍ଡା ଗୋଟିଏ ଆମର ଗଡ଼ ଥିଲା, ସେଠି କେନ୍ଦ୍ର ରାଜ୍ୟ ସରଣ୍ଡା ରାଜ୍ୟ, ବାଙ୍କି ରାଜ୍ୟ, ସ୍ୱର୍ଣ୍ଣ ରାଜ୍ୟ, ଡମ୍ପଡ଼ା ରାଜ୍ୟ, ଏକ ତ୍ରିଭୁଜ ଭଳି ଏ ତିନି ରାଜାଙ୍କର ସମ୍ପର୍କ ବହୁତ ଭଲ ଥିଲା। ସରଣ୍ଡା ରାଜା ଯେତେବେଳେ ବୁଲି ଯାଆନ୍ତି ନଦୀ ପାରି ହୋଇ ବାଙ୍କି ବା ଡମ୍ପଡ଼ା ଘୋଡ଼ାରେ ଯାଆନ୍ତି, ସେ ଘୋଡ଼ା ମହାନଦୀ କୂଳରେ ବର ଗଛ ମୂଳେ ବାନ୍ଧନ୍ତି, ତେଣୁ ସେ ଅନୁସାରେ ଗାଁ ନାଁ ହେଇଛି ଘୋଡ଼ାବର। ବଡ଼ ଐତିହ୍ୟ କହିଲେ କ'ଣ ଆମ ଗାଁରେ ବୁଝିବା? ଐତିହ୍ୟ ବହୁତ ପ୍ରାଚୀନ ଗାଁ, ସମସ୍ତେ କହନ୍ତି ହଜାର ବର୍ଷ ତଳର ଗାଁ। ଏଠାରେ ବୌଦ୍ଧ ସମ୍ପ୍ରଦାୟ ଦୁଇ ଭାଗରେ ବିଭକ୍ତ ହେଇଗଲା, ହୀନଜନ ମହାଜନ, ହୀନଜନ ପନ୍ଥୀ ମାନଙ୍କୁ ଆସିଥିଲେ, ତାଙ୍କର ସମ୍ପର୍କୀୟ ସେତେବେଳେ ଡାହାଳିଆ, ଡାହାଳିଆ ଯେଉଁ ଜନଜାତି ସେଠି ପ୍ରାଚୀନ ଜାତି, ସେଇମାନେ ଏଇଠି ଅଧିବାସ ତାଙ୍କର ଅଧିଷ୍ଠାନ ତାଙ୍କର ଥିଲା, ସେମାନଙ୍କର ସେ ବାସ କରୁଥିଲେ ଏଠି। ତା ପରବର୍ତ୍ତୀ ଏଠି ସବର ସମ୍ପ୍ରଦାୟ ରହିଲେ, ସବର ହେଉଛନ୍ତି ଆଦିବାସୀ, ରଜାଙ୍କର ସେ ହେଉଛନ୍ତି ରକ୍ଷାକର୍ତ୍ତା, ଏଠି ସେମାନେ ତାଙ୍କର ସୈନିକ ଥିଲେ। ତେଣୁ ଏଇ ସରଣ୍ଡା ପାହାଡ଼କୁ ଲାଗିକି ଗୋଟିଏ ଗାଁ କେବଳ ହେଉଛି ଘୋଡ଼ାବର, ଏକ ଆଧ୍ୟାତ୍ମିକତାର କେନ୍ଦ୍ର ଏବଂ ବ୍ୟବସାୟର ଗୋଟେ କେନ୍ଦ୍ରସ୍ଥାନ। ଯେଉଁମାନେ ମଧ୍ୟ ଭାରତ ଏବଂ ପଶ୍ଚିମ ଓଡ଼ିଶାରୁ ଆସନ୍ତି ଏମାନେ ରେଷ୍ଟ ନିଅନ୍ତି ଏଇ ଗାଁରେ। ଏ ଗାଁ ଲୋକମାନେ ଅତି ଆତିଥ୍ୟ ପରାୟଣ, ଏଠି ଭୋଜନ ବ୍ୟବସ୍ଥା ଥାଏ, ପ୍ରସାଦ ସେବନ କରନ୍ତି, କିଛି ଦିନ ରହନ୍ତି ଏବଂ ଏଠୁ ଯାଆନ୍ତି। ସେତେବେଳେ ତ ରାସ୍ତାଘାଟ ନଥିଲା, ଇଏ ପୋଲ ହେଲା ପରେ ଆପଣମାନଙ୍କ ଆଖି ଟିକେ ଭିତରେ ସେତେବେଳେ କଟକକୁ ନା ଡଙ୍ଗାର ବ୍ୟବସ୍ଥା ଥାଏ, ଯୋଉ ବ୍ୟବସାୟ କରନ୍ତି ଏମାନେ ସନ୍ଧ୍ୟାବେଳେ ଏଠି ଡଙ୍ଗା ଛାଡି ଦିଅନ୍ତି, ସେଇ ସନ୍ଧ୍ୟାବେଳେ ମାନେ ଯାଇକି ଡଙ୍ଗାରେ ବସିବା ପାଠ ପଢୁଥିଲେ। ଆମମାନେ ସବୁ ପାଠ ପଢୁଥିଲୁ ରେଣୁସା କଲେଜରେ, ଆଉ ସୁବିଧା ନଥିଲା କୁଆଡ଼େ ଯିବାକୁ, ଏଠୁ ଗଲେ ସ୍ଥଳ ଭାବେ ରାଜା ଠାରୁ ଯାଉ,
ନଚେତ ଡଙ୍ଗାରେ ବସିକି କଟକ ଯାଉ। ହଁ, ଏଇ ବହି ଦେଖିକି ଆପଣଙ୍କ ମନେ ପଡ଼ିଲା ଯେ ଆପଣ ତ ଲେଖାଲେଖି କରୁଛନ୍ତି ବୋଧେ ଶାନ୍ତି ମୁକ୍ତିର ପଥ, ନାଇଁ କି? ଯାହା ହଉ, ଏମିତି କେମିତି କ'ଣ କାହିଁକି ଲେଖିଲେ, କ'ଣ ପାଇଁ ଲେଖିଲେ? ମୋର ଅବସର ସମୟଟା ଆଜ୍ଞା ମୁଁ ଲେଖାଲେଖି କରିକି ଆଉ ପିଲାମାନଙ୍କ ଭିତରେ ଯୋଗ କ'ଣ ସେଟା ପ୍ରସାର କରୁଛି, ସ୍ପିରିଚୁଆଲ ସାଇନ୍ସ କ'ଣ, ସେ ସ୍ପିରିଚୁଆଲ ସାଇନ୍ସ ତାକୁ ମୁଁ କହିଛି, ସେ ଆଧ୍ୟାତ୍ମିକ ବିଜ୍ଞାନ ସେଟା କ'ଣ ସବୁଥିରେ ସ୍ଥାନିତ ହେଇଛି। ଧନ୍ୟବାଦ, ଧନ୍ୟବାଦ। ଆମ ଗାଁ ପ୍ରସିଦ୍ଧି ଲାଭ କରିଛି ଲଉଡ଼ି ଖେଳ ବା ଗୌଡ଼ବାଡ଼ି ଖେଳ। ଏହି ପରମ୍ପରାକୁ ଗାଁରେ ଥିବା 80 ପରିବାର ଗୋପାଳ ବଞ୍ଚେଇ ରଖିଛନ୍ତି। ଗାଁ ଲୋକମାନେ ଧାର୍ମିକ ଓ ସ୍ନେହବଚ୍ଛଳ, ଗାଁଟି ଛୋଟ ହେଲେ ସମସ୍ତେ ଗୋଟିଏ ସୂତାରେ ଗୁନ୍ଥା। କେତେ ଘର ଅଛନ୍ତି ଆମର ଏଠି? ଆଜ୍ଞା, 80 ଘର। ଯାହା ହଉ, ଏଇ ମାନେ ପୂଜା ପୂଜି କରି ଠାକୁରଙ୍କୁ ଆରାଧନା କରି ଚାଲିଛି ଆଉ କ'ଣ? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆମେ ତ ରାଧାକାନ୍ତଙ୍କ ମନ୍ଦିର ପ୍ରାଙ୍ଗଣରେ ବସିଛେ। ଇଏ ମାନେ ପ୍ରଭୁଙ୍କ ସମ୍ପର୍କରେ ଟିକେ ମୁଁ ଜାଣିବାକୁ ଚାହେଁ, କେବେଠାରୁ ମନ୍ଦିର ହେଲାଣି, କିଏ କରିଥିଲେ, ଏ ବାବଦରେ ଟିକେ। ଇଏ ହଉଛି ତଳିକ ଅବଶ୍ୟ ସମାଜର ମନ୍ଦିର, ତିନି ସମାଜର। 1869 ମନ୍ଦିର ନିର୍ମାଣ, 1865 ମସିହାରେ ମୂର୍ତ୍ତି ସ୍ଥାପନ, ଏହାକୁ ଭାଗୀରଥୀ ସାମନ୍ତରାୟ କରିଥିଲେ। ତାଙ୍କ ବାପା ବିଷ୍ଣୁ ଭକ୍ତ ଥିଲେ, ସେ ବିଷ୍ଣୁ ଦର୍ଶନ ନକଲେ, ଚରଣ ତଳେ ସେ ନ ପାଇଲେ, ଖାଉନଥିଲେ, ଜଳ ପିଉନଥିଲେ, ତେଣୁ ସେ ତାଙ୍କ ବାପାଙ୍କ କଥା ଅନୁସାରେ ସେ ମନ୍ଦିରଟି ଗାଁରେ କରିଛନ୍ତି। ମନ୍ଦିର ଯୋଉ ହେଲା, ଏଇ ଯୋଉ ରୀତିନୀତି କେମିତି କ'ଣ ସବୁ? ଆଜ୍ଞା, ପୂଜା ଜଗନ୍ନାଥଙ୍କ ପ୍ରାୟ ଯେତେ ପର୍ବ ସବୁ ପର୍ବ ଏଠି ପାଳନ ହୁଏ, 12 ମାସରେ 13 ପର୍ବ ଯାକ ଏଠି ହୁଏ। କ'ଣ ଭୋଗ ହୁଏ ପ୍ରଭୁଙ୍କର? ଭଲ ଭୋଗ, ପ୍ରିୟ ଭୋଗ ହଉଛି ଆଜ୍ଞା କ୍ଷୀରି, ରାଧାକାନ୍ତଙ୍କ କ୍ଷୀରି। ଯିଏ ଥରେ ଖାଇଛନ୍ତି ସେ ସ୍ୱର୍ଗ ଆରୋହଣ କଲା ସମୟରେ ମଧ୍ୟ ସେ ଖୋଜିବେ ସେ କ୍ଷୀରି ଟିକେ। ଆଜ୍ଞା, ଏଠି ମଧ୍ୟ ଯୋଉ ପ୍ରସାଦ ହୁଏ, ମାନେ 11 ମାଣେ ଚାଉଳ ଅର୍ଥାତ 5 କିଲୋ ଅଧେ ଚାଉଳ ଡେଲି 2 ରୋଳ ରୋଷ ହବ, ସବୁଗୁଡା ଅବ୍ୟାହତ ଦିଆଯାଏ। ଆଜ୍ଞା, ଆଉ କଣ କଣ ସବୁ ମନ୍ଦିର ଅଛି ଆମ ଗାଁରେ? ଆଜ୍ଞା, ଗାଁରେ ଅଛି ଗତେଶ୍ୱର ମନ୍ଦିର, ଶିବ ମନ୍ଦିର, ଆଉ ମା ବାଉତିଙ୍କର, ସିଏ ହଉଛନ୍ତି ଗାଁର ଇଷ୍ଟ ଦେବୀ, ମଧ୍ୟ ତାଙ୍କ ମନ୍ଦିର ଅଛି, ଗ୍ରାମଦେବୀ ଗ୍ରାମଦେବୀ, ଆଉ ହନୁମାନ ମନ୍ଦିର, ଶନି ମନ୍ଦିର, ପ୍ଲସ୍ ଉପର ସାହିରେ ଅଛନ୍ତି ଜଗନ୍ନାଥଙ୍କ ମନ୍ଦିର, ଏବଂ ଗୌରଗୋବିନ୍ଦ ଶ୍ରୀ ଚୈତନ୍ୟଦେବଙ୍କ ମନ୍ଦିର ମଠ, ବାଟରେ ବନଦୁର୍ଗା ଠାକୁରାଣୀ ଅଛନ୍ତି। ପର୍ବପର୍ବାଣୀ ହେଉଛି ଆମର, ମାନେ ଏଇ ମନ୍ଦିରର ବଡ଼ ପର୍ବ ହେଉଛି ଜନ୍ମାଷ୍ଟମୀ ପର୍ବ। ଠାକୁରଙ୍କ ଯୋଉ କ୍ଷୀରି ଭୋଗ, ସିଏ ଆମର ଏଠି ହୁଏ, ମିଳିବ ନା ଆମକୁ? ନିଶ୍ଚୟ ମିଳିବ। ଥରେ ଯିଏ ଖାଇବ ସେ ମଲା ବେଳକୁ ପୁଣି ଥରେ ଖୋଜିବ। ଛୋଟ ମୋର
ଆଜ୍ଞା ନମସ୍କାର। ଆମେ ତ ସ୍କୁଲ ପ୍ରାଙ୍ଗଣ ଭିତରେ ଠିଆ ହେଇଛେ ଘୋଡ଼ାବର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ୟା ଛଡ଼ା ଆଉ କଣ କଣ ସ୍କୁଲ ଅଛି ଆମର? ଆଜ୍ଞା, ଆମ ଏଠି ଯୋଡ଼ିଏ ପ୍ରାଇମେରୀ ସ୍କୁଲ ଅଛି। ଆଜ୍ଞା, ଗୋଟିଏ ଅଛି ହରିଜନ ବସ୍ତିରେ ଗୋଟିଏ ପ୍ରାଇମେରୀ ସ୍କୁଲ ଯୋଉଠିକି ପଞ୍ଚମ ଯାଏ ଅଛି, ଆଉ ଆମର ଏଠି ଯୋଉ ପ୍ରାଇମେରୀ ସ୍କୁଲ ଏଇଟା ଅପଗ୍ରେଡେଡ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠି ଅଛି ଅଷ୍ଟମ ପର୍ଯ୍ୟନ୍ତ ଅଛି, ପ୍ରଥମରୁ ଅଷ୍ଟମ ଯାଏ ଅଛି। ତାପରେ ପିଲା କୋଉଠିକି ଯାଆନ୍ତି ପଢ଼ିବାକୁ? ତାପରେ ହାଇସ୍କୁଲକୁ ଯିବା ପାଇଁ ହେଲେ ସରଣ୍ଡା ଆମର ନିକଟସ୍ଥ ଅଛି, ସରଣ୍ଡା 2 କିଲୋମିଟର ଦୂରରେ ଅଛି, ସେଠି ଯାଇ ପଢ଼ନ୍ତି। ଆଉ କଲେଜ, କଲେଜ ହେଲେ ସେମାନେ ତ ଆଜିକାଲି ସବୁ ନେଟ୍ରେ ଆପ୍ଲାଏ କରୁଛନ୍ତି, ଯାହାର ଯୋଉଠିକି ହଉଛି, ତଥାପି ଆମ ପାଖରେ ଗୋଟେ ଅଛି ଅଂଶୁବା କଲେଜ, ଅଂଶୁବା କଲେଜରେ ବି ଯାଇକି ପଢୁଛନ୍ତି। ଦେଶ ବିଦେଶରେ ବହୁତ ନାଁ କରିଥିବା ଅନେକ ଗର୍ଭଗୁରୁଙ୍କୁ ଜନ୍ମ ଦେଇଛି। ଗାଁ ମାଟି ଖୁସି ହୁଏ ଯେତେବେଳେ ସମସ୍ତେ ଗାଁକୁ ଫେରି ଆସନ୍ତି ମାଟି ମାଆର ସେବା କରିବା ପାଇଁ। ବିଶ୍ୱ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ଯଦୁନାଥ ପ୍ରସାଦ ଦାସ ମାସକୁ ଥରେ ଗାଁକୁ ଆସି ଅନେକ ରୋଗୀଙ୍କୁ ସେବା କରିଥାନ୍ତି। ଶୁଣି ଆଶ୍ଚର୍ଯ୍ୟ ହେବେ, ପିଲାଟି ଦିନରୁ ଚିତ୍ର ଆଙ୍କିବା ଡାକ୍ତର ଦାସଙ୍କର ସଉକ। ସହଯୋଗ ପାଇଁ ଧର୍ମପତ୍ନୀ ଶ୍ରୀମତୀ ଗାୟତ୍ରୀ ଦାସ ମଧ୍ୟ ଗାଁକୁ ଆସନ୍ତି ଏବଂ ଗାଁ ସ୍ତ୍ରୀ ଲୋକଙ୍କୁ ଏକାଠି କରି ସଚେତନ କରାନ୍ତି। ଆଜି ମଧ୍ୟ ଗାଁକୁ ଆସିଛନ୍ତି, ଚାଲନ୍ତୁ ଭେଟିବା। ଆଜ୍ଞା ନମସ୍କାର। ନମସ୍କାର। ହୃଦୟକୁ ସାଇତି ରଖିବା ଲୋକ ତ ବହୁତ କମ ଆଜ୍ଞା, ତାକୁ ମୁଁ ତଦାରଖ କରିବା ଦାୟିତ୍ୱ ଆପଣଙ୍କ ହାତରେ। ଡାକ୍ତର ହିସାବରେ ମୁଁ ଖାଲି ଏତିକି ଜାଣିବାକୁ ଚାହିଁବି, 1960 ଆପଣ ବିଲାତ ଯାଇଥିଲେ, ହଠାତ୍ ସେଠୁ ପଳେଇ ଆସିଲେ କାହିଁକି, କଣ କାରଣ? କଣ ମୁଁ ଡିସାଇଡ୍ କରିଥିଲି ଯେ ମୁଁ ଘରକୁ ଫେରିବି, ମାନେ ଓଡ଼ିଶାକୁ ଫେରିବି ବୋଲି। ଆଜ୍ଞା, ସେଇ ହିସାବରେ ମୁଁ ଆସିଲି, ଏଠି ଆସିକି ପହଞ୍ଚିଲା ପରେ, ନହେଲେ ସେତେବେଳେ ଯୋଉ ମୁଁ ଯୋଉ କ୍ୱାଲିଫିକେସନ ମୋର ଥିଲା ସେଥିରେ ପୃଥିବୀ ଯାକ ଯେକୌଣସି ଜାଗାରେ ମୁଁ ଭଲ କାମ କରିପାରିଥାନ୍ତି। ତାପରେ ଏଠି ଚାକିରି କରିଥିଲା ବେଳେ ଆରବର ସାର୍ଜା, ଯୋଉଟା ବହୁତ ବଡ଼ ଦେଶ UAE, ସେଠୁ ମୋର ଗୋଟେ ଅଫର୍ ଆସିଥିଲା ଚିଫ୍ ମେଡ଼ିକାଲ ଅଫିସର ହେଇ, ତାଙ୍କ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଲେଖିଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଲେଖିଲା ଯେ ଆଙ୍କୁ ଛଡ଼ାଯାଉ, ଏଠି ଆମେ ବଡ଼ ପୋଷ୍ଟ ତାଙ୍କୁ ଦେଇଛୁ। ତାପରେ ବାପା ମୋତେ ଗୋଟିଏ କଥା କହିଲେ, କହିଲେ କାହିଁକି ଯିବୁ? ନା ଆରେ ଆମ ଲୋକଙ୍କର ତ କାମ କରିପାରିବୁନି, ଅନ୍ୟ ଦେଶର ଲୋକ। ମୁଁ କହିଲି ହଁ, ନା ତୋର କାହିଁ ଯିବା ଦରକାର ନାହିଁ। ମୁଁ ତେଣୁ ମୁଁ ତା ବି ଗଲିନି, ଆରବ ବି ଗଲିନି, ବାପାଙ୍କ କଥା ରକ୍ଷା କରିକି ଆପଣ ଆସିଲେ, କେଡ଼େ ସୁନ୍ଦର କଥା, କେଡ଼େ ବଡ଼ କଥା। ତାପରେ ଯେତେବେଳେ ମୁଁ DM ପାସ୍ କଲି ଭେଲୋରରୁ କାର୍ଡିଓଲୋଜିରେ, ସେତେବେଳେ ଇଣ୍ଡିଆରେ 5 ଜଣ ଲୋକ ଜମା କାର୍ଡିଓଲୋଜିରେ ପଢ଼ିଥିଲେ, ମୁଁ ତା ଭିତରୁ ଜଣେ। ସେତେବେଳେ ସେ ଯିଏ ମୋର ଏକ୍ଜାମିନର ଥିଲେ, ସମସ୍ତେ ଡାକିଲେ ମୋତେ, କିଏ କହିଲେ ଦିଲ୍ଲୀ ଆସ, କିଏ କହିଲେ ବମ୍ବେ ଆସ, ଆମ ସାଙ୍ଗେ ପ୍ରାକ୍ଟିସ୍ କରିବ। ମୁଁ କହିଲି ନାଇଁ, ମୁଁ ଓଡ଼ିଶାକୁ ଫେରିବି। ନା ଓଡ଼ିଶାରେ ତମକୁ କ'ଣ ଲୋକ ଚିହ୍ନିବେ? ମୁଁ କହିଲି ନାଇଁ, ମୋର କମିଟମେଣ୍ଟ ଅଛି, ମୁଁ ନିଶ୍ଚୟ ଓଡ଼ିଶାକୁ ଯିବି। ଗାଁକୁ ଆପଣ ପ୍ରତି ରବିବାର ଛୁଟି ଦିନ ଦେଖି ପଳେଇ ଆସନ୍ତି? ଗାଁକୁ ଆସେ ଏଥିପାଇଁ ଯେ ମଣିଷର ଗୋଟିଏ ଜୀବନ, ତା ଦେହରେ ଗୋଟେ ଚ୍ୟାଲେଞ୍ଜ ଅଛି, ତା ଦେହରେ ଭଲ ପାଇବାର ଅଛି, ତା ଭିତରେ ନିଜ ଲୋକଙ୍କ ଆଟ୍ରାକ୍ସନ୍ ଅଛି। ମୁଁ ଯେଉଁପାଇଁ ଏଇ ଗାଁରେ ମୋ ବାପା ଜନ୍ମ ହେଇଥିଲେ, ଏ ଗାଁରେ ବଢ଼ିଥିଲେ, ତେଣୁ ଗୋଟେ ନିଜର ଜାଗା ପ୍ରତି ମୋର ଆଟ୍ରାକ୍ସନ୍ ଅଛି। ଏଇଟା କେଡ଼େ ସୁନ୍ଦର କଥା, ସେଥିପାଇଁ ମୁଁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଜଣାଇବି। ଯଦୁନାଥ ପ୍ରସାଦ ଦାସଙ୍କର ସହଧର୍ମୀ ହିସାବରେ ଆପଣ ଦେଶ ସେବା ପାଇଁ ମଧ୍ୟ ଦୌଡ଼ି ଆସିଛନ୍ତି, ଦୌଡ଼ିଛନ୍ତି, କେମିତି କ'ଣ ସଚେତନତା ମହିଳାମାନଙ୍କର? ମୁଁ ମାଳତୀ ଚୌଧୁରୀ, ରମାଦେବୀ, ଅନ୍ନପୂର୍ଣ୍ଣା ମହାରଣା, ରମ୍ଭା ଦେବୀ, ଏ ସମସ୍ତଙ୍କ ସାଙ୍ଗେ କାମ କରୁଛି, ଆଉ ଏବେ ବି କାମ କରୁଛି। କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲ୍ ଟ୍ରଷ୍ଟର ଅଲ୍ ଇଣ୍ଡିଆ ଲେଭେଲ୍ରେ ମୁଁ ଟ୍ରଷ୍ଟି ଏବଂ ଭାଇସ୍ ଚେୟାରପର୍ସନ୍ ବର୍ତ୍ତମାନ। ଗାଁରେ ମହିଳାମାନଙ୍କର ଉନ୍ନତି ପାଇଁ କ'ଣ କ'ଣ କରାଯିବା ଉଚିତ, କ'ଣ କଲେ ହେବ ବୋଲି ଆପଣ ଭାବୁଛନ୍ତି? ପ୍ରଥମେ ହେଉଛି ଗାଁ ଲୋକଙ୍କୁ ସଚେତନ କରିବା, ସ୍ୱାସ୍ଥ୍ୟ ବିଷୟରେ ହେଉ, ଅନ୍ୟାନ୍ୟ ବିଷୟରେ ହେଉ, ପ୍ରଥମେ ଗାଁରେ ସ୍ତ୍ରୀ ଲୋକମାନେ ଯଦି ତାଙ୍କର ସଶକ୍ତିକରଣ ନ ହେବ ତାହେଲେ ଦେଶର ଉନ୍ନତି ନାହିଁ। ଆପଣମାନେ କେବଳ ଆମ ଗାଁ ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ପାଇଁ ଆଦର୍ଶ, ଏଥିପାଇଁ ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ, ଭୂମିଷ୍ଠ ପ୍ରଣାମ। Thank you.
ଏଇ ହେଲା ଆମ ଗାଁ ଆଜ୍ଞା ଘୋଡ଼ାବର। ଆମ ପଞ୍ଚାୟତ ହେଲା ସୁବର୍ଣ୍ଣପୁର, ଆମ ବ୍ଲକ ବାଙ୍କି, ଜିଲ୍ଲା ଆମର କଟକ। ଆମ ଗାଁର ଲୋକ ସଂଖ୍ୟା 1800, ଘର ସଂଖ୍ୟା 300। ଆମ ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି, ବ୍ୟବସାୟ ବାଣିଜ୍ୟ ଉପରେ ନିର୍ଭର କରନ୍ତି ଏବଂ ଚାକିରି ବାକିରି ଏମିତି ଏମିତି ଜାଗାରେ ସବୁ ଆମ ଗାଁ ଲୋକ କରିଛନ୍ତି, ଆପଣ ଶୁଣିଲେ ଆଚମ୍ବିତ ହେବେ। ବୁଲିବା ଆସନ୍ତୁ ଗାଁ, ତାପରେ ଜାଣିବେ। ବିଜୟ ବାବୁ ନମସ୍କାର। ନମସ୍କାର। ଆପଣ ଚିଠି ପଠାଇଥିଲେ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ ଆସିବା ପାଇଁ, ଯାହା ହଉ ଆମେ ଦୌଡ଼ି ଧାପଡ଼ି ହେଇକି ଆସି ପହଞ୍ଚିଗଲୁ। ମୁଁ ଜାଣିବାକୁ ଚାହୁଁଛି ଆମ ଗାଁର ଗର୍ବ ଗୌରବ କୋଉମାନଙ୍କୁ ନେଇ ଆମ ଗାଁ ଗର୍ବ ଅନୁଭବ କରେ। ଆମ ଗାଁର ଗର୍ବ ଗୌରବ ହେଉଛନ୍ତି ଡକ୍ଟର ଜେପି ଦାସ, ତାଙ୍କ ସାଙ୍ଗେ ଆମେ କଥା ହେଲେ। ସିଏ ହେଉଛନ୍ତି ଆମ ଇଣ୍ଡିଆର ଜଣେ ପ୍ରମିନେଣ୍ଟ କାର୍ଡିଓଲୋଜିଷ୍ଟ। ତାଙ୍କ ଭାଇ ଜଗନ୍ନାଥ ପ୍ରସାଦ ଦାସ, ସିଏ ହେଉଛନ୍ତି ପ୍ରଫେସର ଜଗନ୍ନାଥ ପ୍ରସାଦ ଦାସ, ପୃଥିବୀର ଜଣେ ଆଗଧାଡ଼ିର ସାଇକୋଲୋଜିଷ୍ଟ। ସିଏ କାନାଡ଼ ଆଲବର୍ଟା ୟୁନିଭର୍ସିଟିରେ ପ୍ରଫେସର ଥିଲେ। ତାଙ୍କ ନାଁରେ ଆଲବର୍ଟା ୟୁନିଭର୍ସିଟି ଗୋଟେ ଚେୟାର କ୍ରିଏଟ୍ ହେଇଛି, ପ୍ରଫେସର ଦାସ ଚେୟାର ଅଫ୍ ସାଇକୋଲୋଜି। ତାଙ୍କର ସବାସାନ ଭାଇ ରାଇମୋହନ ଦାସ, ସେ ଜଣେ ଫେମସ୍ ମେଟାଲୋଜିଷ୍ଟ। ଆଉ ଜଣେ ଆମର ଗର୍ବ ହେଉଛନ୍ତି ସାର୍ ବସିଛନ୍ତି, ଶ୍ରୀଯୁକ୍ତ ଭୁବନାନନ୍ଦ ପଟ୍ଟନାୟକ। ସିଏ ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ, ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଉ ଷ୍ଟେଟ୍ ଆୱାର୍ଡ ପ୍ରାପ୍ତ। ଆଉ ଜଣେ ବଡ଼ ଲୋକ ହେଉଛନ୍ତି ଆମ ଗାଁର ଶ୍ରୀଯୁକ୍ତ ବିନୟ ପଟ୍ଟନାୟକ, ସିଏ ହେଉଛନ୍ତି କାନପୁର ଆଇଆଇଟିରେ ପ୍ରଫେସର ଅଫ୍ ସୋସିଓଲୋଜି, ଏବେ ବି ସେ ଅଛନ୍ତି। ଆମର ସମସ୍ତ ବରପୁତ୍ରମାନଙ୍କର ଗାଁ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି, ଆମେ ସମସ୍ତଙ୍କୁ ସେଥିପାଇଁ କୃତଜ୍ଞ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ନମସ୍କାର। ନମସ୍କାର। ଅସୁବିଧା କ'ଣ ଅଛି ଭାବୁଛନ୍ତି? ଏଠି 6,000 ଏକର ଚାଷ ଜମି ରହିଛି, ଯେଉଁଠିକି ଚାଷ ଜମି ଉପରେ ସାଧାରଣତଃ ଗାଁର ଲୋକ ନିର୍ଭର କରନ୍ତି। ଚାଷ ଜମି ପାଇଁ ଖରାଦିନେ ଶୁଖିଲା ନଈ ନାଳ ଶୁଖିଲାରେ ଥାଏ। ଆଉ କ'ଣ ଅସୁବିଧା ଅଛି? ଆଉ ଦ୍ୱିତୀୟ ସଙ୍କୋଚର ଇଏ କରିକି 100 ଏକର ଖଣ୍ଡେ ଜମି ଅଛି, 42 ଫସଲି ଜମି। ସଙ୍କୋଚର ଭିତରେ ଗୋଟେ କ୍ରସ ବନ୍ଧ ଗୋଟେ ନାଳ ଆସିଛି, ଯେଉଁ ନାଳରେ ସେ କ୍ରସ ବନ୍ଧ ନାଳଟାକୁ ଆମେ ଯେତେ ବନ୍ଧଉଛୁ, ମାଟି ବନ୍ଧ କରୁଛୁ, ଏ ବନ୍ଧ ସବୁ ବର୍ଷ ଭାଗି ପଥର ବନ୍ଧ ହେଲେ ଭଲ ହବ। ଆଜ୍ଞା, ଯେତେ ସବୁ ଆମେ ବହୁତ ଦରଖାସ୍ତ ଦେଇକି ଇଏ କରୁଛୁ, ଆମ କଥା କେହି ଶୁଣୁନାହାନ୍ତି। ଆମ ଗାଁରେ ଏଠି ୱାଟର ସପ୍ଲାଏର କାର୍ଯ୍ୟକ୍ରମ ଚାଲିଛି, ପିଇବା ପାଣିର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ମାନେ ଘୋଡ଼ାଘର ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ ନାହିଁ। ଆମେ ରତାଗଡ଼ ଆଉ ନିୟରେଷ୍ଟ ଭିଲେଜ୍ ହେଉଛି ସୁବର୍ଣ୍ଣପୁର, ଦୁଇ ଗାଁର ପାଣି ଯଦି ଆମ ଗାଁକୁ ଆସେ ତାହେଲେ ଆମେ ପାଣି ମଧ୍ୟ ପିଇପାରିବୁ। ଯଦି ଆମ ଗାଁରେ ସ୍ୱତନ୍ତ୍ର ପ୍ରୋଜେକ୍ଟ କରାଯାଏ ତାହେଲେ ସବୁଦିନ ପାଇଁ ଆମ ଗାଁର ସମସ୍ୟା ଜଳ କଷ୍ଟରୁ ହବ। ଠିକ୍ ଅଛି, ଏକଥା ଆମେ ସରକାରଙ୍କ କାନରେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରୁଛୁ। ଧନ୍ୟବାଦ ଆଜ୍ଞା। ଆମ ଗାଁ ମା ମାଉସୀ ମାନେ ମୋରି ପାଖରେ। ଆଚ୍ଛା ମା, ମତେ ଖାଲି କୁହ ଏଇ ପର୍ବପର୍ବାଣି କଣ କଣ ପର୍ବପର୍ବାଣି ଆମ ଗାଁର? ଆମ ଗାଁ ତ ଖୁଦୁରୁକୁଣୀ ଗୋଟିଏ। ଖୁଦୁରୁକୁଣୀ ଆଉ କଣ? ରଜ। ରଜ ଆଉ କଣ? କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା କେମିତି ପାଳନ କର? ବହୁତ ଧୁମଧାମରେ। ଗୀତ ମନେ ଅଛି କୁମାର ପୂର୍ଣ୍ଣିମା ଗୀତ ମନେ ନାହିଁ? କୁମାର ପୂର୍ଣ୍ଣିମା ଗୀତ କାହାର ମନେ ଅଛି? କୁମାର ପୂର୍ଣ୍ଣିମା ଗୀତ କାହାର ମନେ ଅଛି? କୁମାର ପୂର୍ଣ୍ଣିମା ବର୍ଷା ହଉଛି ଏମିତି ହଉଛ? ଏହି ସୃଷ୍ଟିର ବିଡମ୍ବନା ଆଜ୍ଞା, ଏହି ସାଙ୍ଗେ ସାଙ୍ଗେ ଖରାପ ଥିଲା, ସାଙ୍ଗେ ସାଙ୍ଗେ ବର୍ଷା, ଗାଁ ତ ବୁଲିବାକୁ ହବ। ଚାଲ ମୋ ସାଙ୍ଗରେ
ଖଣ୍ଡେ ଖଣ୍ଡେ ରାସ୍ତା ଟିକେ ବାଗେଇ ଯାଇଥିଲେ ଏଇନା ବା ନାଇଁ କି ଖଣ୍ଡଟା ହେଲା ସେ ଖଣ୍ଡା ହେଇଥିଲା ଯାହା ହଉ ଭାଇମାନେ ବଜାଇଛନ୍ତି ଏଇଠି ଆଉ କ'ଣ ବର୍ଷା ପାଗକୁ ବଢ଼ିଆ ବଢ଼ିଆ ଆଜ୍ଞା ମାନେ ନମସ୍କାର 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 ଆଜ୍ଞା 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 ଯାହା ହଉ ଭଲ ପାଗରେ ବସିଛନ୍ତି ବଢ଼ିଆ ଲାଗିଲା ଏହା ସାଙ୍ଗ ଖାଲି ମୁଢି ଦରକାର ମୁଢି ପିଆଜ ଆଣିବା କି ଠିକ ଅଛି ମୁଁ ଆଜି ଖାଲି ଜାଣିଦିଏ ଯେ ଆମ ଗାଁର ଲୋକମାନେ କ'ଣ କରିକି ଚଳନ୍ତି ଆମ ଗାଁର 60% ଲୋକ କୃଷି ଉପରେ ନିର୍ଭର କରନ୍ତି କୃଷି ଆଜ୍ଞା କୃଷି କଲେ କ'ଣ ଫସଲ ଧାନ ବିରି ମୁଗ ଆଉ ପନିପରିବା ଫସଲ ମଧ୍ୟ କରନ୍ତି ଏଇ ଯୋଉ ଧାନ ପାଇଁ ଯୋଉ ଆପଣ ବିହନ ଆଣୁଛନ୍ତି ବା ସାର ଆଣୁଛନ୍ତି ସବୁ ବ୍ଲକରୁ ଆମର କୃଷି ବିଶେଷମାନେ ଆସୁଛନ୍ତି ଆସିକି ଏଠି କୃଷି ଯୋଉ ଚାଷୀମାନଙ୍କ ସହିତ ପରାମର୍ଶ ନେଇକି ଦଉଛନ୍ତି ଆଜ୍ଞା ଔଷଧ ଦଉଛନ୍ତି ଧାନ ବିହନ ଦଉଛନ୍ତି ମୁଗ ବିହନ ବି ଦଉଛନ୍ତି ଚାଷ ଛଡ଼ା ଆଉ କ'ଣ କରି ଚଳନ୍ତି ଆମ ଗାଁ ଲୋକେ ଗାଁର କିଛି ଯୁବକ ଆଉ ବୟସ୍କ ଲୋକ ଚାକିରି ବାକିରି କରିକି ମଧ୍ୟ ଜୀବିକା ନିର୍ବାହ କରନ୍ତି କୋଉ କୋଉ ଜାଗାରେ ଚାକିରି ଆଜ୍ଞା ରାଜ୍ୟ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗାଁର କିଛି ଲୋକ ଚାକିରି ବାକିରି କରନ୍ତି ଖାଲି ଓଡ଼ିଶା ନୁହେଁ ଭାରତ ନୁହେଁ ଭାରତ ବାହାରେ କିଛି ଅଛନ୍ତି କୋଉ କୋଉ ପଦବୀରେ ସବୁ ଅଛନ୍ତି ଆଜ୍ଞା ଶିକ୍ଷକ ଅଛନ୍ତି ଅଧ୍ୟାପକ ଅଛନ୍ତି ଇଞ୍ଜିନିୟର ଅଛନ୍ତି ଡକ୍ଟର ଅଛନ୍ତି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସବୁ ଅଛନ୍ତି ଆଜ୍ଞା ଏଇସବୁ ଅଛନ୍ତି ବ୍ୟବସାୟ ବାଣିଜ୍ୟ ବ୍ୟବସାୟ ବାଣିଜ୍ୟ କିଛି ଲୋକ କରନ୍ତି ଗ୍ରୋସରୀ କିଛି ତେଜର ଦୋକାନ କିଛି କରିଛନ୍ତି ଆଉ କିଛି ଆମର କଂସା ବାସନ ବ୍ୟବସାୟ କିଛି କରନ୍ତି ତାମାନେ ଆମର କୌଳିକ ବୃତ୍ତି ସହିତ ପନିପରିବା ଚାଷ ବା ଧାନ ଚାଷ ତା ସହିତ ଚାକିରି ବାକିରି ଆଉ ବ୍ୟବସାୟ ହଉ ହଉ ଆଜ୍ଞା ବଢିଆ ବଢିଆ ନା ଆପଣ ମୁଁ ଅଟକେଇ ଦେଲି ମୋତେ ନାଇଁ କି ଚାଲୁ ଚାଲୁ ମୁଁ ଯାଇକି ମୁଁ ଗାଁ ବୁଲିବି ଗାଁ ବୁଲିବି ବର୍ଷା ହଉଛି ସତ କିନ୍ତୁ ମୋତେ ବୁଲିବାକୁ ପଡିବ ଆଜ୍ଞା ଧନ୍ୟବାଦ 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 ଯାହା ହଉ ଭଲ ପ୍ରଶଂସା କଲ ଭଲ ଲାଗିଲା ସମ୍ମାନିତ କଲ ଆଚ୍ଛା ଗୋପବନ୍ଧୁଙ୍କ ନାଁରେ ଆମର ଏଠି ଯୁବକ ସଂଘ ହେଇଛି ହଁ ତାଙ୍କ ନାଁରେ କାହିଁକି ହେଲା ତାଙ୍କ ନାଁରେ କାହିଁକି ହେଲା ଗୋପବନ୍ଧୁ ଆମର ଏଠି ସବୁ ସମାଜସେବା କାମ କରାଯାଏ ତେଣୁକରି ଗୋପବନ୍ଧୁଙ୍କ ନାଁରେ କରାଯାଇଛି ଗୋପବନ୍ଧୁ ଯେହେତୁ ସମାଜସେବା କରୁଥିଲେ ତାଙ୍କୁ ମନେ ପକେଇବା ପାଇଁ ଆମେ ଗୋଟେ ଗୋପବନ୍ଧୁ ନାଁ ଦେଲୁ ନାଇଁ କ'ଣ କ'ଣ ସବୁ ସମାଜସେବା କାମ ସଫା ସୁତରା କରାଯାଏ ପରିମଳ ପରିବେଶ ଗଛ ଲଗାଯାଏ ରକ୍ତଦାନ ଶିବିର କରାଯାଏ ଏବଂ ସବୁ ଗାଁ ପରିଷ୍କାର ରଖାଯାଏ ଏବଂ କାହାର କ'ଣ ବିପଦ ଆପଦରେ ସବୁ ଠିଆ ହୁଅନ୍ତି ଏସବୁ କଥା ତମମାନଙ୍କ ଦ୍ୱାରା ହେବା ଦରକାର ନା କ'ଣ କହୁଛ ସମସ୍ତେ ଟିକେ ସଚେତନ ହବ ସ୍ୱାସ୍ଥ୍ୟ ପ୍ରତି ସଚେତନ ହବା ଦରକାର ଏକ୍ସରସାଇଜ୍ ଟିକେ ହବ ଖେଳକୁଦ ଟିକେ ହବ ହେଲେ ଯାଇକି ସିନା ଆମ ଦେହ ଟିକେ ଠିକ ରହିବ ନାଇଁ ହଉ ତମମାନେ ସବୁ ଆରାମରେ ଏଠି ରୁହ ବର୍ଷା ପାଗ ତ ଆସୁଛି କେତେବେଳେ ଛାଡ଼ୁଛି ତା ଠିକ ନାହିଁ ମୁଁ ଯାଏ ଆହୁରି ଅନେକ କଥା ଅଛି ହଁ ରହିଲି ଯା ଆଜ୍ଞା ନମସ୍କାର ଏଇ ଗାଁରେ ଅସୁବିଧା କଥା ଯେହେତୁ ସରପଞ୍ଚ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ଜଳସେଚନ ପାଇଁ ଅସୁବିଧାଟି ଅଛି ଆମ ପାଣି ପାଖରେ ଅଛି କିନ୍ତୁ ଆମ ପାଖକୁ ପାଣି ପହଞ୍ଚି ପାରୁନି ଆମ ପାଖରେ ଯାଉଥିବା ନଈଟା ସିଏ ବି ଆସ୍ତେ ଆସ୍ତେ ପୁରି ପୁରି ଆସିଲାଣି ମାଟିରେ ପାଣି ନାହିଁ ଶୁଖିଯାଉଛି ତ ଇଏ ବ୍ୟବସ୍ଥା କେମିତି କ'ଣ କରିହେବ ସାର୍ ସେ ବ୍ୟବସ୍ଥା ପାଇଁ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ 1,00,000 ଟଙ୍କା ଗୋଟେ ପ୍ରୋଜେକ୍ଟ ସାଙ୍କ୍ସନ୍ ପାଇଁ ପଠାଯାଇଛି ଏଇଟା ଆପ୍ରୁଭାଲ ହେଇଗଲେ ସ୍ୱତନ୍ତ୍ର ପାଣି ବ୍ୟବସ୍ଥା ଏ ଗାଁକୁ ହେଇଯିବ ମାନେ ପାଣି ପାଣି ପିଇବା ପାଣି ନା ଜଳସେଚନ ପାଇଁ ପିଇବା ପାଣି ଆଚ୍ଛା ଆଉ ଗୋଟେ କଥା ହଉଛି ରାସ୍ତାଘାଟ ଯାହା ଯେମିତି ଅଛି ସେ ଠିକ୍ ଠାକ୍ ନାହିଁ ତାକୁ ଟିକେ ରାସ୍ତାଘାଟ ଆଜ୍ଞା ମୋ 3 ମାସ କାର୍ଯ୍ୟକାଳ ଭିତରେ କିଛି ସରକାରଙ୍କ ଅନୁଦାନ ଆସିନି ତା ଭିତରେ ଆସିଲେ ରାସ୍ତାଘାଟ ସବୁ ପୂରଣ ହେଇଯିବ ଯାହା ବାକି ଅଛି ଆଉ ଯାହା ଟୁକୁରା ଟୁକୁରି କଥା ଅଛି ପିଲାଙ୍କ ଖେଳ ପଡ଼ିଆ ହଉ ସେ ଡାକ୍ତରଖାନା ହଉ ସେ ଇଲେକ୍ଟ୍ରି ବ୍ୟବସ୍ଥା ହଉ ମଝିରେ କରେଣ୍ଟ ଯାଉଛି ତ ଆସୁନାହିଁ ଏମିତିଆ କେତେ ଗୁଡ଼ିଏ ଧନ୍ଦା ଭିତରେ ଆମ ଗାଁ ପଡ଼ିଛି ତାକୁ ତ ସମାଧାନ କରିବେ ବୋଲି ମୁଁ ତ ଆଶା ରଖିବି ଆପଣ କାରଣ ଆପଣ ନୂଆ ପିଢ଼ି ଯୁବପିଢ଼ି ଆପଣଙ୍କ ପାଖରେ ଯୁବମାନେ ଅଛନ୍ତି ସମସ୍ତଙ୍କ ପାଖରେ ଆପଣ ତ ଭରସା ଦଉଛନ୍ତି ନା କ'ଣ କହୁଛନ୍ତି ମାନେ ଆପଣମାନଙ୍କ ହାତରେ ରହିଲା ଗାଁ ବର୍ତ୍ତମାନ ମୁଁ ଗାଁରୁ ପଳେଇ ଯାଉଛି ଦାୟିତ୍ୱ ରହିଲା ସରପଞ୍ଚଙ୍କ ହାତରେ ଆପଣମାନେ ମିଶିକି କରେଇବେ ସେଇଟା ହଉଛି କଥା ନାଇଁ କି ପଛରେ ଗାଁକୁ ଛାଡ଼ି ଫେରିବାର ସମୟକୁ ଆଦରି ନେଉଛି ଫେରି ତ ଯିବି ଗାଁ ତ ମୋତେ ବହୁତ ଭଲ ଲାଗିଲା ଆଉ ମନ ଭିତରେ ଗୋଟେ ବଡ଼ ବିଶ୍ୱାସ ଆସିଲା ଆଜ୍ଞା ଯେ ସତରେ ଯେଉଁ ବଡ଼ ବଡ଼ ଲୋକମାନେ ସବୁ ବାହାରେ ରହିଯାଉଛନ୍ତି ସେମାନେ ଯଦି ଗାଁକୁ ଫେରିବେ ଏଇ ଯେମିତି ଆମର ଏଇ ଗାଁରେ ଫେରିଛନ୍ତି
ଏମିତି ସମସ୍ତଙ୍କ ଗାଁକୁ ସମସ୍ତେ ଯଦି ଧ୍ୟାନ ଦେବା ଆଉ ଆମକୁ ସେ ସରକାର ଲୋଡ଼ା ପଡ଼ିବ ନାହିଁ। ରହୁଛି ଆଜ୍ଞା, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଆପଣମାନଙ୍କ ସ୍ନେହର ମୁଁ। ନମସ୍କାର।